देखो मामा की फूल सब गछ लगा है सुंदर देखा होती एठी मुळा लगा है कि देखि साग एटा बीन्स गछ एटा ए बाइगन गछ टिके होची एठी पटल लगा है पटल भी लाइन देखि लता मारुची एपटरे हमर देखो कोई मारुची तापर एठी बिरी भी होची बिरी ଏବେ ଧଣିଆ ଲଗେଇଛୁ। ଧଣିଆ ତରକାରୀରେ ପକାଇବା ପାଇଁ କିଛି ଧଣିଆ ନେବା ପାଇଁ ଆସିଥିଲି। ଏଇ ଧଣିଆ ବହୁତ ବଢ଼ିଆ ବାସ୍ନା ଦିଏ। ପୁଣି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଦୁଇଟା ଜିନିଷ ଆସିଲେ ଖୋଲିବା। ମାମା ଆର୍ଥର ଫେସ୍ ୱାଶ୍ ଗୋଟେ ଆଉ କିଛି ମେଡ଼ିସିନ୍ ବି ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଫ୍ଲିପକାର୍ଟ ହେଲ୍ଥରୁ ମେଡ଼ିସିନ୍ ଅର୍ଡ଼ର କରିଥିଲି। ଗ୍ୟାସ୍ ମେଡ଼ିସିନ୍ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ ଭଲ ରେଟ୍ରେ ଦେଲେ।